ଆଚ୍ଛା ଆପଣମାନେ ଜାଣିଛନ୍ତି କି ଶାସ୍ତ୍ରରେ ଏମିତି କିଛି ନିୟମ ଅଛି ଯେ 4 ବର୍ଷ 4 ମାସ 4 ଦିନରେ କୁଆଡେ ପିଲାଙ୍କର ଖଡିଛୁଆଁ ପୂଜା ହେଇଥାଏ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପ୍ରକୃତରେ ମୁଁ ମଧ୍ୟ ଏ ନିୟମ ବିଷୟରେ କିଛି ଜାଣିନଥିଲି। ମୋ ବାପା ଏ କଥାଟା ମୋତେ କହିଥିଲେ, ଯୋଉଥିପାଇଁ କି ମାଙ୍କର ମୂର୍ତ୍ତି ଆଣି ଘରେ ମାଙ୍କର ପୂଜା ଅନୁଷ୍ଠିତ କରାଯାଇଥିଲା। ମୋର ଆଶା ଝିଅର ଖଡିଛୁଆଁ ପୂଜା ଦେଖିବା ପାଇଁ ଭିଡିଓଟିକୁ କଣ୍ଟିନ୍ୟୁ କରିବେ ଏବଂ ତାକୁ ବହୁତ ସାରା ଆଶୀର୍ବାଦ ମଧ୍ୟ ଦେବେ।